ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିକିସ୍ ବ୍ଲଗ୍କୁ। ଆଜି ମୁଁ ଆପଣଙ୍କୁ ଏଇ ନୂଆ ଭିଡ଼ିଓରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ ଜଣାଇବି। ଏହି କାର୍ଡ଼କୁ ଆପଣ କିପରି ବ୍ୟବହାର କରିବେ, ଏହି କାର୍ଡ଼ର କିପରି ଆପଣ ଲାଭ ନେଇପାରିବେ, ସବୁ ବିଷୟରେ ଆପଣଙ୍କୁ ଜଣାଇବି ପ୍ରଶ୍ନ ଉତ୍ତର ମାଧ୍ୟମରେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି କିଏ ଯୋଗ୍ୟ? ଓଡ଼ିଶାର ସମସ୍ତ ଜନସାଧାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଓ ସରକାରୀ ବ୍ଲଡ ବ୍ୟାଙ୍କ ସହିତ ସମସ୍ତ ସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ପାଇବା ନିମନ୍ତେ ଯୋଗ୍ୟ। ରାଜ୍ୟର ସମସ୍ତ ବିଏସକେୱାଇ ସ୍ମାର୍ଟ କାର୍ଡ ଧାରୀ ପରିବାର ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପଞ୍ଜୀକୃତ ଘରୋଇ ଚିକିତ୍ସାଳୟ ମାନଙ୍କରେ ବାର୍ଷିକ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ଏହି ଅର୍ଥ ରାଶିର ଉପଯୋଗ ହୋଇଗଲା ପରେ ପରିବାରର ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ପାଇଁ ଯୋଗ୍ୟ। ଏହି ଯୋଜନାରେ ମିଳୁଥିବା ସୁବିଧା କ'ଣ? ସମସ୍ତ ସ୍ୱାସ୍ଥ୍ୟ ସେବା ଦେୟମୁକ୍ତ, ଯଥା ମାଗଣା ଔଷଧ, ମାଗଣା ରୋଗ ନିରୂପଣ, ଅସ୍ତ୍ରୋପଚାର, ଆଇସିୟୁ, ଅନ୍ତର୍ବିଭାଗରେ ରୋଗୀ ସେବା ଇତ୍ୟାଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଏବଂ ସରକାରୀ ବ୍ଲଡ ବ୍ୟାଙ୍କ ସହିତ ସମସ୍ତ ସରକାରୀ ଚିକିତ୍ସାଳୟରେ ସମସ୍ତଙ୍କ ନିମନ୍ତେ ଉପଲବ୍ଧ। ରାଜ୍ୟର ସମସ୍ତ ବିଏସକେୱାଇ ସ୍ମାର୍ଟ କାର୍ଡ ପରିବାର ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ପଞ୍ଜୀକରଣ, ପରାମର୍ଶ, ଡାକ୍ତର ପରୀକ୍ଷା, ପାଥୋଲୋଜି, ଚିକିତ୍ସା ସେବା ଏବଂ ସମସ୍ତ ପରବର୍ତ୍ତୀ ପରାମର୍ଶ ଆଦି ଦେୟମୁକ୍ତ ସେବା ପାଇପାରିବେ। ହିତାଧିକାରୀମାନେ ମାଗଣା ଚିକିତ୍ସା ସେବା କେଉଁଠାରେ ପାଇପାରିବେ? ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟକେନ୍ଦ୍ର ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଓ ସରକାରୀ ବ୍ଲଡ ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତ ଚିକିତ୍ସାଳୟରେ ବିନା ଦେୟରେ ଉପଲବ୍ଧ। ରାଜ୍ୟର ସମସ୍ତ ବିଏସକେୱାଇ ସ୍ମାର୍ଟ କାର୍ଡଧାରୀ ପରିବାରର ରାଜ୍ୟ କିମ୍ବା ରାଜ୍ୟ ବାହାରେ ଥିବା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ପଞ୍ଜୀକୃତ ବେସରକାରୀ ଚିକିତ୍ସାଳୟରେ ଦେୟମୁକ୍ତ ଚିକିତ୍ସା ସହାୟତା ପାଇପାରିବେ। ଏହି ଯୋଜନାରେ ପଞ୍ଜୀକରଣ ବ୍ୟବସ୍ଥା ଅଛି କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିମନ୍ତେ କୌଣସି ସିଧାସଳଖ ପଞ୍ଜୀକରଣ ବ୍ୟବସ୍ଥା ନାହିଁ। ତେବେ ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ସମସ୍ତ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ପଞ୍ଜୀକୃତ ପରିବାରମାନଙ୍କୁ ବିଏସକେୱାଇ ସ୍ମାର୍ଟ କାର୍ଡ ବିତରଣ କରାଯାଇଛି। ଯଦି କାହାର ବିଏସକେୱାଇ ସ୍ମାର୍ଟ କାର୍ଡ ହଜିଯାଏ କିମ୍ବା ନଷ୍ଟ ହୋଇଯାଇଥାଏ, ସେମାନେ ନିର୍ଦ୍ଧାରିତ ସେବା କେନ୍ଦ୍ରରୁ ଏନଏଫଏସଏ ଏସଏଫଏସଏସ କାର୍ଡ ଜରିଆରେ ଏକ ନୂତନ କାର୍ଡ ପାଇପାରିବେ। ପଞ୍ଜୀକୃତ ଚିକିତ୍ସାଳୟରେ କିଏ ସହାୟତା ଯୋଗାଇଦେବେ? ପଞ୍ଜୀକୃତ ଚିକିତ୍ସାଳୟର ସହାୟତା କେନ୍ଦ୍ରରେ ନିୟୋଜିତ ଥିବା ସ୍ୱାସ୍ଥ୍ୟମିତ୍ରମାନେ ଏହି ଯୋଜନାର ହିତାଧିକାରୀମାନଙ୍କୁ ଉପଯୁକ୍ତ ଚିକିତ୍ସା ପାଇବା ଲାଗି ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବେ। ଜରୁରୀକାଳୀନ ସମୟରେ ମୋ ପାଖରେ କାର୍ଡ ନଥିଲେ ମଧ୍ୟ କୌଣସି ପଞ୍ଜୀକୃତ ଚିକିତ୍ସାଳୟରେ ଦେୟମୁକ୍ତ ଚିକିତ୍ସା ପାଇପାରିବି କି? ହଁ, ସମସ୍ତ ବିଏସକେୱାଇ ସ୍ମାର୍ଟ କାର୍ଡ ଧାରକମାନେ ଜରୁରୀକାଳୀନ ସମୟରେ ମଧ୍ୟ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଦେୟମୁକ୍ତ ଚିକିତ୍ସା ପାଇବାକୁ ଯୋଗ୍ୟ ଅଟନ୍ତି। ଚିକିତ୍ସାଳୟରେ ଭର୍ତ୍ତି ହେବାର 72 ଘଣ୍ଟା ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତା କେନ୍ଦ୍ରରେ ଯୋଗ୍ୟତା ପ୍ରମାଣପତ୍ର ଭାବରେ ବିଏସକେୱାଇ ସ୍ମାର୍ଟ କାର୍ଡ ଦାଖଲ କରିପାରିବେ। ମୋ ପରିବାରର କେତେଜଣ ସଦସ୍ୟ ବିଏସକେୱାଇ ସ୍ମାର୍ଟ କାର୍ଡ ମାଧ୍ୟମରେ ଘରୋଇ ପଞ୍ଜୀକୃତ ଚିକିତ୍ସାଳୟରେ ଦେୟମୁକ୍ତ ଚିକିତ୍ସା ପାଇବା ପାଇଁ ଯୋଗ୍ୟ ଅଟନ୍ତି? ବିଏସକେୱାଇ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଥିବା ପରିବାରର ସମସ୍ତ ସଦସ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଯେକୌଣସି ଚିକିତ୍ସାଳୟରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇପାରିବେ। ଏହି ଅର୍ଥରାଶିର ଉପଯୋଗ ହୋଇଗଲା ପରେ ପରିବାରର ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ସହାୟତା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ହଜିଗଲେ କିମ୍ବା ନଷ୍ଟ ହୋଇଗଲେ ଆଉ ଗୋଟିଏ କାର୍ଡ କିପରି ମିଳିବ? ଯଦି ଜଣେ ହିତାଧିକାରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଟି ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ସେ ତାଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଡକୁ ଦେଖାଇ ନିକଟତମ ନିର୍ଦ୍ଧାରିତ ମୋ ସେବା କେନ୍ଦ୍ରରୁ ଆଉ ଗୋଟିଏ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ ପାଇପାରିବେ। କାର୍ଡ ସମ୍ବନ୍ଧୀୟ ସୂଚନା କିପରି ପାଇବେ ଏବଂ ଯଦି କାର୍ଡରେ କିଛି ତ୍ରୁଟି ଥାଏ, ତାହାର ସଂଶୋଧନ କିପରି କରାଯାଇପାରିବ? କାର୍ଡରୁ ଜଣେ ସଦସ୍ୟଙ୍କୁ କିପରି ବାଦ୍ ଦିଆଯାଇପାରିବ କିମ୍ବା ଜଣେ ସଦସ୍ୟଙ୍କୁ କିପରି ଯୋଡ଼ାଯାଇପାରିବ? କାର୍ଡ ସମ୍ବନ୍ଧୀୟ ସୂଚନା web portal www.bsky.odisha.gov.in କିମ୍ବା ମୋ ସେବା କେନ୍ଦ୍ରରୁ ପାଇପାରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଡ ଦେଖାଇ ନିର୍ଦ୍ଧାରିତ ମୋ ସେବା କେନ୍ଦ୍ରରେ କାର୍ଡରେ ଥିବା ତ୍ରୁଟିକୁ ସଂଶୋଧନ କରାଯାଇପାରିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଉପଲବ୍ଧ ତଥ୍ୟର ପରିବର୍ତ୍ତନ ବା ସଂଶୋଧନ କରିବାକୁ ପଡ଼ିବ। ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବ୍ୟବହାର କରି ଚିକିତ୍ସା ସେବା ପାଇବା ପାଇଁ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାଗୁଡ଼ିକର ତାଲିକା କିପରି ପାଇପାରିବେ? ପଞ୍ଜୀକୃତ ନମ୍ବର ଓ ହିତାଧିକାରୀଙ୍କ ନାମ, ବେସରକାରୀ ଡାକ୍ତରଖାନାଗୁଡ଼ିକର ତଥ୍ୟ bsky.odisha.gov.in web ପୋର୍ଟାଲରେ ଉପଲବ୍ଧ। ଜଣେ ଉପଭୋକ୍ତା ଉକ୍ତ ୱେବ୍ ପୋର୍ଟାଲକୁ ଉଭୟ ରାଜ୍ୟ ଭିତର କିମ୍ବା ବାହାରେ ଥିବା ଡାକ୍ତରଖାନାଗୁଡ଼ିକର ବିବରଣୀ ପାଇପାରିବେ। ପରିବାରର ପୁରୁଷ ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଆମେ ବାର୍ଷିକ କେତେ ଟଙ୍କା ଚିକିତ୍ସା ସୁବିଧା ପାଇପାରିବା? 2021 ମସିହା ସେପ୍ଟେମ୍ବର 1 ତାରିଖରୁ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଧାରୀଙ୍କ ପରିବାର ସଦସ୍ୟଙ୍କ ଚିକିତ୍ସା ସମ୍ବନ୍ଧୀୟ ଖର୍ଚ୍ଚ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ବହନ କରିବେ। ଏହି 5 ଲକ୍ଷ ଟଙ୍କାର ଉପଯୋଗ ହୋଇଗଲା ପରେ ପରିବାରର ମହିଳା ସଦସ୍ୟମାନଙ୍କ ନିମନ୍ତେ ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିପାରିବ। ଏହି ଚିକିତ୍ସା ସହାୟତା ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ମିଳିପାରିବ। ଯଦି ଜଣେ ପୁରୁଷ ସଦସ୍ୟ ଅସୁସ୍ଥ ରହିକି ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଏବଂ ତାପରେ ଜଣେ ମହିଳା ସଦସ୍ୟ ଅସୁସ୍ଥ ହୁଅନ୍ତି, ତେବେ ସେ କାର୍ଡ ମାଧ୍ୟମରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ପାଇପାରିବେ। ଯଦି ପୁରୁଷ ସଦସ୍ୟ ଅସୁସ୍ଥ ନ ହୋଇ କେବଳ ମହିଳା ସଦସ୍ୟ ଅସୁସ୍ଥ ହୁଅନ୍ତି, ତେବେ ସେ କାର୍ଡ ମାଧ୍ୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ପାଇପାରିବେ। ଯଦି ମହିଳା ସଦସ୍ୟ ଅସୁସ୍ଥ ହୋଇ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ଏବଂ ତାପରେ ପୁରୁଷ ସଦସ୍ୟ ଅସୁସ୍ଥ ହୁଅନ୍ତି, ତେବେ ସେ କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଏହି ଯୋଜନାରେ ଦେୟମୁକ୍ତ ଯୋଗାଯୋଗ ବ୍ୟବସ୍ଥା ଅଛି କି? ଯୋଜନା ସମ୍ବନ୍ଧୀୟ ସବିଶେଷ ତଥ୍ୟ, ଅଭିଯୋଗ ଲାଗି ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଦେୟମୁକ୍ତ ଯୋଗାଯୋଗ ନମ୍ବର 104ରେ ସମ୍ପର୍କ କରିପାରିବେ। ଏହା ବ୍ୟତୀତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଥିବା ପଞ୍ଜୀକୃତ ଘରୋଇ ଚିକିତ୍ସାଳୟ ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଏହା ବ୍ୟତୀତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସମସ୍ତ ବିବରଣୀ www.health.odisha.gov.in ବା www.bsky.odisha.gov.in ଏବଂ www.nhmodisha.gov.in ୱେବସାଇଟରେ ଉପଲବ୍ଧ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସେବା ସମ୍ପର୍କରେ ଜନସାଧାରଣଙ୍କର ମତାମତ ସଂଗ୍ରହ କରିବା ନିମନ୍ତେ ବ୍ୟବସ୍ଥା ଅଛି କି? ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କର ସମ୍ମାନକୁ ସୁନିଶ୍ଚିତ କରି ସେମାନଙ୍କ ନିକଟରେ ସମସ୍ତ ସରକାରୀ ଯୋଜନାରେ ସୁବିଧା ପହଞ୍ଚାଇବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଶାସନକୁ ନିର୍ଦ୍ଦେଶ ଦେଇ ଆସୁଛନ୍ତି। ଏହି ନିମନ୍ତେ ହିତାଧିକାରୀ ଏବଂ ଯୋଜନାର କାର୍ଯ୍ୟାନ୍ୱୟନରେ ସାମିଲ ଥିବା ସମସ୍ତ ଅଂଶୀଦାରମାନଙ୍କ ଯୋଜନାରୁ ମିଳୁଥିବା ସେବା ସମ୍ବନ୍ଧରେ ମତାମତ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ଭାବେ ସଂଗ୍ରହ କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ରାଜ୍ୟ ସରକାର ହିତାଧିକାରୀ ଏବଂ ଡାକ୍ତରଖାନାମାନଙ୍କଠାରୁ ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧରେ ମତାମତ ସିଧାସଳଖ ସଂଗ୍ରହ କରିବେ। ନାଗରିକମାନେ ମଧ୍ୟ ମୋ ସରକାର କଲ୍ ସେଣ୍ଟର ନମ୍ବର 14545 ମାଧ୍ୟମରେ ନିଜର ମତାମତ ପ୍ରଦାନ କରିପାରିବେ। ବିଏସକେୱାଇ ଅଧୀନରେ କେତୋଟି ପ୍ୟାକେଜ ଅଛି? ବର୍ତ୍ତମାନ ବିଏସକେୱାଇ ଅଧୀନରେ 1598ଟି ପ୍ୟାକେଜ ଅଛି। ଆବଶ୍ୟକତା ଅନୁସାରେ ପ୍ୟାକେଜକୁ ଏହି ଯୋଜନାରେ ସାମିଲ କରାଯାଇଥାଏ। ଏହି ସମସ୍ତ ପ୍ୟାକେଜ ଅନ୍ତର୍ଗତ ଚିକିତ୍ସା ସୁବିଧା ମୁଁ ପଞ୍ଜୀକୃତ ହୋଇଥିବା ଡାକ୍ତରଖାନାରେ ପାଇପାରିବି କି? 1598ଟି ପ୍ୟାକେଜ ମଧ୍ୟରୁ 46ଟି ପ୍ୟାକେଜ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ ପାଇଁ ସଂରକ୍ଷିତ ଏବଂ 155ଟି ପ୍ୟାକେଜ କେବଳ ଉପଖଣ୍ଡ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ସରକାରୀ ମେଡିକାଲ କଲେଜ ହସ୍ପିଟାଲରୁ ରେଫରାଲ ହେଲେ ମିଳିପାରିବ। ବାକି 1388ଟି ପ୍ୟାକେଜ ଅନ୍ତର୍ଗତ ଚିକିତ୍ସା ସୁବିଧା ନିମନ୍ତେ ଯେକୌଣସି ହିତାଧିକାରୀ ପଞ୍ଜୀକୃତ ଡାକ୍ତରଖାନାକୁ ସିଧାସଳଖ ଯାଇପାରିବେ। ପଞ୍ଜୀକୃତ ଡାକ୍ତରଖାନାରେ ଚିକିତ୍ସା କରୁଥିବା ଡାକ୍ତର ଯଦି ତାଙ୍କୁ ପରୀକ୍ଷା କରି ଉପଯୁକ୍ତ ମନେ କରନ୍ତି, ତେବେ ଏହି 1388ଟି ପ୍ୟାକେଜ ଅନ୍ତର୍ଗତ ସମସ୍ତ ସହାୟତା ଦେଇପାରିବେ। ସରକାରୀ ଡାକ୍ତରଖାନା ପାଇଁ କେଉଁ ପ୍ରକାରର ପ୍ୟାକେଜ ସଂରକ୍ଷିତ? ସାମାନ୍ୟ ପୋଡ଼ା, ସାମାନ୍ୟ ଆଘାତ, ମ୍ୟାଲେରିଆ, ଟାଇଫଏଡ୍ ଜ୍ୱର, ତରଳ ଝାଡ଼ା, ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ଲାଲ ଝାଡ଼ା, ବଥ କିମ୍ବା କୌଣସି ଜାଗାରେ ପୁଜ ଜମିଗଲେ ତାହାର ଚିକିତ୍ସା, ଯକ୍ଷ୍ମା, ମୂତ୍ରନଳୀର ସଂକ୍ରମଣ, ଅଂଶୁଘାତ ଏବଂ ଅଣ୍ଡକୋଷ ବୃଦ୍ଧି ପାଇଁ ଅସ୍ତ୍ରୋପଚାର, ଲାଇପୋମା ସିଷ୍ଟ ଅସ୍ତ୍ରୋପଚାର, ଡାଇଲେଟେସନ, କ୍ୟୁରେଟେଜ ଏବଂ ଅନୁମୋଦିତ ଉପାୟରେ ଗର୍ଭ ନଷ୍ଟ କରିବା ଇତ୍ୟାଦି ସରକାରୀ ଚିକିତ୍ସାଳୟ ପାଇଁ ସଂରକ୍ଷିତ। ରେଫରାଲ ପ୍ୟାକେଜ ଅର୍ଥ କଣ? ପଞ୍ଜୀକୃତ ହୋଇଥିବା ଘରୋଇ ଡାକ୍ତରଖାନାରେ ରେଫରାଲ ପ୍ୟାକେଜ ଚିକିତ୍ସା ପାଇବାକୁ ହେଲେ ସବ୍ ଡିଭିଜନାଲ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ସରକାରୀ ମେଡିକାଲ କଲେଜ ହସ୍ପିଟାଲରୁ ରେଫରାଲ ଆବଶ୍ୟକ ଅଟେ। ଏହି 155ଟି ପ୍ୟାକେଜ ନିମନ୍ତେ ରେଫରାଲର ଆବଶ୍ୟକତା ରହିଛି। ଉଦାହରଣ ହେଉଛି dengue, viral hepatitis, pneumonia, arthritis, ଜଳଶୁଷ୍କତା ସହିତ ବାରମ୍ବାର ବାନ୍ତି ହେବା, ମୋତିଆବିନ୍ଦୁ, ଗ୍ଲୁକୋମା, ଅର୍ଶ, ଭଗନ୍ଦର, ମଳକଣ୍ଟକ, ହାର୍ନିଆ, ଗର୍ଭାଶୟର ଅସ୍ତ୍ରୋପଚାର ଇତ୍ୟାଦି। ରେଫରାଲ ପ୍ୟାକେଜ ଅଧୀନରେ ଚିକିତ୍ସା ସୁବିଧା ନିମନ୍ତେ ହିତାଧିକାରୀଙ୍କୁ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ପଠାଯାଇପାରିବ କି? ନିମ୍ନଲିଖିତ ପରିସ୍ଥିତିରେ ଜଣେ ହିତାଧିକାରୀଙ୍କୁ ରେଫରାଲ ପ୍ୟାକେଜ ଅନ୍ତର୍ଗତ ଚିକିତ୍ସା ସହାୟତା ନିମନ୍ତେ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ପଠାଇ ପାରିବ। ଯଦି ଜିଲ୍ଲାରେ ଥିବା ସରକାରୀ ଡାକ୍ତରଖାନାରେ ଏହି ଚିକିତ୍ସା ସୁବିଧା ନଥିବ, ଯଦି ଜିଲ୍ଲାର ସରକାରୀ ଡାକ୍ତରଖାନାରେ ଏହି ଚିକିତ୍ସା ସହାୟତା ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡୁଥିବ, ଯଦି ଜରୁରୀକାଳୀନ ଚିକିତ୍ସାର ଦରକାର ପଡୁଥିବ। ସଡ଼କ ଦୁର୍ଘଟଣା, ଆଘାତ ଏବଂ ହାଡ଼ ଭାଙ୍ଗି ଯାଇଥିଲେ ଜଣେ ହିତାଧିକାରୀ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ କି? ହଁ, ସଡ଼କ ଦୁର୍ଘଟଣା, ଆଘାତ କିମ୍ବା ହାଡ଼ ଭାଙ୍ଗି ଯାଇଥିଲେ ଜଣେ ହିତାଧିକାରୀ ସିଧାସଳଖ ଚିକିତ୍ସା ପାଇଁ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ। ଜଣେ ହିତାଧିକାରୀ ହୃଦଘାତର ଚିକିତ୍ସା ନିମନ୍ତେ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ କି? ହଁ, ହିତାଧିକାରୀ ସିଧାସଳଖ ଚିକିତ୍ସା ପାଇଁ ଏକ ପଞ୍ଜୀକୃତ ହୋଇଥିବା ଘରୋଇ ଡାକ୍ତରଖାନାକୁ ଯାଇପାରିବେ, ଯଦି ସେଠାରେ ହୃଦଘାତର ଚିକିତ୍ସା ଉପଲବ୍ଧ ଥିବ। ଡାୟାଲିସିସ୍ ପାଇଁ ରେଫରାଲ ଆବଶ୍ୟକ କି? ନା, ଡାୟାଲିସିସ୍ ପାଇଁ ରେଫରାଲ ଆବଶ୍ୟକ ନୁହେଁ। ଜଣେ ହିତାଧିକାରୀ ସିଧାସଳଖ କୋରୋନାରୀ ଆର୍ଟେରୀ ବାଇପାସ୍ ଗ୍ରାଫ୍ଟିଂ ପାଇଁ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ କି? ହଁ, ହାର୍ଟ ସର୍ଜରୀ ପାଇଁ ଜଣେ ହିତାଧିକାରୀ ସିଧାସଳଖ ଏକ ପଞ୍ଜୀକୃତ ହୋଇଥିବା ଘରୋଇ ଡାକ୍ତରଖାନା ଯାଇପାରିବେ। ଏଥି ନିମନ୍ତେ ରେଫରାଲ ଆବଶ୍ୟକ ନୁହେଁ। ଜଣେ ହିତାଧିକାରୀ କର୍କଟ ରୋଗର ଚିକିତ୍ସା ପାଇଁ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ କି? ହଁ, କର୍କଟ ରୋଗର ଚିକିତ୍ସା ପାଇଁ ଜଣେ ହିତାଧିକାରୀ ବିନା ରେଫରାଲରେ ସିଧାସଳଖ ପଞ୍ଜୀକୃତ ଘରୋଇ ଡାକ୍ତରଖାନା ଯାଇପାରିବେ। କର୍କଟ ରୋଗର ଚିକିତ୍ସା ନିମନ୍ତେ କେମୋଥେରାପି ଏବଂ ରେଡିଓଥେରାପି ପାଇଁ ରେଫରାଲ ଆବଶ୍ୟକ କି? ନା, କର୍କଟ ରୋଗରେ ପୀଡ଼ିତ କେମୋଥେରାପି ଏବଂ ରେଡିଓଥେରାପି ଆବଶ୍ୟକ କରୁଥିବା ହିତାଧିକାରୀମାନେ ବିନା ରେଫରାଲରେ ଚିକିତ୍ସା ପାଇଁ ସିଧାସଳଖ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ। ଆପେଣ୍ଡିକ୍ସଟୋମି ଅସ୍ତ୍ରୋପଚାର ନିମନ୍ତେ ରେଫରାଲ ଆବଶ୍ୟକ କି? ନା, ଆପେଣ୍ଡିକ୍ସଟୋମି ନିମନ୍ତେ ରେଫରାଲ ଆବଶ୍ୟକ ନୁହେଁ। ହିତାଧିକାରୀମାନେ ସିଧାସଳଖ ସିଜେରିଆନ ପ୍ରସବ ଏବଂ ଉଚ୍ଚ ବିପଦସମ୍ପନ୍ନ ପ୍ରସବ ନିମନ୍ତେ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ କି? ହଁ, ହିତାଧିକାରୀମାନେ ସିଧାସଳଖ ସିଜେରିଆନ ପ୍ରସବ ବା ଉଚ୍ଚ ବିପଦସମ୍ପନ୍ନ ପ୍ରସବ ପାଇଁ ପଞ୍ଜୀକୃତ ହୋଇଥିବା ଡାକ୍ତରଖାନାକୁ ଯାଇପାରିବେ। ଏଥି ନିମନ୍ତେ ରେଫରାଲ ଆବଶ୍ୟକ ନୁହେଁ। ଘରୋଇ ପଞ୍ଜୀକୃତ ଡାକ୍ତରଖାନାରେ କୋଭିଡ-19ର ନିଦାନ ଏବଂ ଚିକିତ୍ସା ପାଇଁ ବିଏସକେୱାଇ ଅଧୀନରେ ପ୍ୟାକେଜ ଅଛି କି? ହଁ, ଆରଟିପିସିଆର ପରୀକ୍ଷା, ଆଣ୍ଟିଜେନ ପରୀକ୍ଷା ଏବଂ କୋଭିଡ-19 ଚିକିତ୍ସା ପାଇଁ ବିଏସକେୱାଇ ଅଧୀନରେ ପ୍ୟାକେଜ ଅଛି। ହିତାଧିକାରୀମାନେ ସିଧାସଳଖ ପରୀକ୍ଷା ନିରୀକ୍ଷା ଏବଂ ଚିକିତ୍ସା ପାଇଁ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ, ଯେଉଁଠାରେ ଏହି ସୁବିଧା ଉପଲବ୍ଧ। ବିଏସକେୱାଇ ପ୍ୟାକେଜ ଅଧୀନରେ କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର ଉପଲବ୍ଧ କି? ହଁ, ବିଏସକେୱାଇ ପ୍ୟାକେଜ ଅଧୀନରେ କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର ଉପଲବ୍ଧ। ମୁଁ କିପରି ଜାଣିବି ଯେ କେଉଁ ପ୍ୟାକେଜ ରେଫରାଲ ସଂରକ୍ଷିତ ପ୍ୟାକେଜ ଅଧୀନରେ ଆସୁଛି? ପ୍ୟାକେଜ ସମ୍ବନ୍ଧୀୟ ସମସ୍ତ ସୂଚନା www.bsky.odisha.gov.in ୱେବସାଇଟ୍ରେ ଉପଲବ୍ଧ। ପ୍ୟାକେଜ୍ ମୂଲ୍ୟରେ କେଉଁ ପ୍ରକାର ସୁବିଧା ସେବାଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି? ପ୍ୟାକେଜ୍ ମୂଲ୍ୟରେ ରେଜିଷ୍ଟ୍ରେସନ ଦେୟ, ଶଯ୍ୟା, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଦେୟ, ନର୍ସିଂ ଏବଂ ବୋର୍ଡିଂ ଦେୟ, ସର୍ଜନ, ନିଶ୍ଚେତକ ଡାକ୍ତରୀ ପରାମର୍ଶ ଦେୟ, ନିସ୍ତେଜକ ରକ୍ତ ଟ୍ରାନ୍ସଫ୍ୟୁଜନ, ଅମ୍ଳଜାନ, ଅପରେସନ ଥିଏଟର ସମ୍ବନ୍ଧୀୟ ଖର୍ଚ୍ଚ, ରୋଗୀକୁ ଖାଦ୍ୟ, ହସ୍ପିଟାଲରେ ଭର୍ତ୍ତି ହେବାର ପୂର୍ବରୁ ପରାମର୍ଶ ପାଇଁ ଦେୟ, ଡାଇଗ୍ନୋଷ୍ଟିକ୍ ଏବଂ ଔଷଧ ପାଇଁ ଦେୟ ଏବଂ ଚିକିତ୍ସା ପରେ ଡିସଚାର୍ଜ ପରର 5 ଦିନ ପାଇଁ ଔଷଧ ମୂଲ୍ୟ ଦେବାକୁ ଖର୍ଚ୍ଚ, ଡାକ୍ତରଖାନାରେ ଭର୍ତ୍ତି କରିବା ଖର୍ଚ୍ଚ ଏବଂ ଚିକିତ୍ସା ସମ୍ବନ୍ଧୀୟ ଅନ୍ୟ ସମସ୍ତ ଖର୍ଚ୍ଚ ଅନ୍ତର୍ଭୁକ୍ତ। ପ୍ୟାକେଜ୍ ମୂଲ୍ୟ ବ୍ୟତୀତ ରାଜ୍ୟ ସରକାର ଡାକ୍ତରଖାନାରେ ଭର୍ତ୍ତି ସମୟରେ ବ୍ୟବହୃତ ଡିଭାଇସ୍ ଇମ୍ପ୍ଲାଣ୍ଟର ମୂଲ୍ୟ ମଧ୍ୟ ବହନ କରନ୍ତି। ଚିକିତ୍ସା ସମୟରେ ଉପୁଜୁଥିବା ଜଟିଳତା ପାଇଁ ମୋତେ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ କୌଣସି ଅତିରିକ୍ତ ରାଶି ଦେବାକୁ ପଡ଼ିବ କି? ଯଦି ଚିକିତ୍ସା ସମୟରେ କୌଣସି ଜଟିଳତା ସୃଷ୍ଟି ହୁଏ, ତେବେ ହିତାଧିକାରୀଙ୍କୁ କୌଣସି ଅତିରିକ୍ତ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଏହି ଚିକିତ୍ସା ନିମନ୍ତେ ହେଉଥିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି ଏବଂ ଏଥି ନିମନ୍ତେ ହିତାଧିକାରୀଙ୍କ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। ମୁଁ କିପରି ବିଏସ୍କେୱାଇ ପଞ୍ଜୀକୃତ ଘରୋଇ ଡାକ୍ତରଖାନା ବିଷୟରେ ସୂଚନା ପାଇପାରିବି? ଓଡ଼ିଶା ମଧ୍ୟରେ ଏବଂ ବାହାରେ ଥିବା ବିଏସ୍କେୱାଇ ପଞ୍ଜୀକୃତ ଘରୋଇ ଡାକ୍ତରଖାନା ତାଲିକା www.bsky.odisha.gov.in ୱେବସାଇଟ୍ରେ ଉପଲବ୍ଧ ଅଛି।